ମୋର ଯୁବା ବୟସକୁ ତମର ଯିବା ବୟସ ଅଣ୍ଡା ଫଣ୍ଡା ଖାଇ ଟିକେ ବଳ ହେଲେ ତମର ମୋର ଯୋଡ଼ିଟା ଜମିବ ନା। ବୁଝିଲୁ ନେଉଳି, ଆମ ରଘୁପତି ରାଘବ ରାଧାରାମ ଗୋଟା କଣ ଅଭିଶାପ ପଡିଛି। ସେ ଦି ଜଣ ଅଧା ବୟସ ହେଲାଣି, ହେଲେ କିଛି କୁଆଡ଼େ ନାହିଁ। ଆଉ ମୋ ଅବସ୍ଥା ତ ଦିନକୁ ଦିନ ମଉଳି ମଳି ଯାଉଛି। କାଇଁ ମୁଁ ଉପରେ ଅଛି। ଓହୋ ଯେ, ହେଲେ ବା ହେଲା ପରେ କେମିତି ତତେ ନେଇ ସଂସାର କରିବି, ସେଇ ଚିନ୍ତା ମତେ ଘାରୁଛି। ଦେଖୁନୁ ମୋ ଦେହରେ ହାତ ମାରି ଦେଖୁନୁ କେମିତି ତାତି ଫୁଟୁଛି। ଦେହଟା ଖାଲି କେମିତି ଶିରଶିରି ଲାଗୁଛି। ଛୁଆ ଫୁଟି ଗଲାଣି। ତୋର ଏତେ ବାବା ନାଇଁ, ବାବା ନାଇଁ, ମୁଁ ତତେ ସମ୍ଭାଳି ପାରିବିନି, ମୁଁ ବାବା ଚାଲିଲି। ନେଉଳି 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 ଆଜ୍ଞା ସାରେ ଆଜ୍ଞା ଆଜ୍ଞା ସାରେ ସାରେ କ'ଣ ହେଲା ରାଜାରାମ, ଏମିତି ଧଇଁ ସଇଁ ହଉଛ? ସବୁ ସରିଗଲା ଆଜ୍ଞା, ସବୁ ସରିଗଲା। କ'ଣ ହେଇଛି? ଆପଣ ଆଗେ ଜାତକଟା ଦେଲେ ମୁଁ ଜ୍ୟୋତିଷକୁ ଦେଖେଇକି ଆସେ, ଏ ଜନ୍ମରେ ଆପଣଙ୍କର ବାହାଘର ଯୋଗ ଅଛି କି ନାହିଁ। ଆରେ ରାଜାରାମ, ଜାତକ କ'ଣ ଦେଖେଇବୁ, ଆମ ରଘୁପତି ଭାଇ ପରା ଗୋଟାଏ ଝିଅ ଅଛି। ବିଜୁଳି ଆଉ ବିଜୁଳି ନାହିଁ କି ଘଡ଼ଘଡ଼ି ନାହିଁ ଆଜ୍ଞା, ଖାଲି ମଳୟ ପବନ ବହୁଛି। କି ନାଚ କି ଗୀତ, ସେ ସହରୀ ବାବୁକୁ ବିଜୁଳି ଭଲ ପାଉଛି। ଆପଣ ମୋ ଉପରେ ଏମିତି ରାଗୁଛନ୍ତି ଯେମିତି ମୁଁ ବିଜୁଳିକି ଭଲ ପାଉଛି। ତମେ ଏକଥା କେମିତି ଜାଣିଲ? ମୁଁ ପୁରା ନିଜେ ସୋ ଚକ୍ଷୁରେ ଦେଖି ଆସିଛି। ବିଜୁଳି ଆଲୋ ମା, ବିଜୁଳି ବିଜୁଳି କଣ ହେଲା ବା, ଏତେ ଲାହାରିକି କାଇଁ ଡାକୁଛୁ? ନାଇଁ ମୁଁ କଣ କହୁଥିଲି କି, ତୁ ତ ଗାଁରେ ଗୋଟିଏ ମାନେ ରାଇଜରେ ଗୋଟିଏ, ଆଉ ସେଇଟା କଣ ତୁ ଜାଣିନଥିଲୁ, ଏବେ ଜାଣିଲୁ। ହଉ କହ କୋଉଥି ପାଇଁ ହେଇଛୁ। ମୁଁ କଣ କହୁଥିଲି କି, ତୋର କଣ କୋଠା ଘର ରହିବାକୁ ଇଚ୍ଛା ହୁଏ ନାହିଁ? ହୁଏ। ତୋର କଣ ମାନେ ଭଲ ଭଲ ଜିନିଷ ଖାଇବାକୁ ମନ ହୁଏ ନାହିଁ? ହୁଏ। ଆଉ ଗୋଟେ କଥା, ମାନେ ଭଲ ଭଲ ପୋଷାକ ପିନ୍ଧିବାକୁ ମନ ହୁଏ କି ନାହିଁ? ହୁଏ ଯେ, ହେଲେ ମିଳୁଛି କୋଉଠୁ? ଅନେଇଲ, ଏତେ କଥା ତ ମନ ଭିତରେ ଲୁଚେଇ ରଖୁଛୁ ଟି, ତୁ ଖାଲି ଖୋଲିକିରି ଟିକେ ହଣ୍ଟା ମାରିଦେଲେ ନା ସବୁ ତ କାଶ ପାତଳ ଯାଇ ପଡିବ। ସତେ? ହଁ କହିକି ଦେଖ। ଆଚ୍ଛା ଆମ ରଘୁପତି ବାବୁ ତତେ କେମିତି ଲାଗନ୍ତି? କାହିଁକି ତୁ କହିଲେ ତୋ ବାହାଘର ପ୍ରସ୍ତାବ ମୁଁ ତାଙ୍କ ସାଙ୍ଗରେ ପକାନ୍ତି, ତୁ କହିଲେ ହଁ ମାରିଦେ, ବାକି ସବୁ ମୋ ଉପରେ ଛାଡ଼ିଦେ। ମତେ ଲାଜ ଲାଗୁଛି। ଆଲୋ ଲାଜ କାହିଁ କରୁଛୁ, ତୋ ମନ କଥା ତ ମୁଁ ସଫା ସଫା ପଢିଗଲି। ତୁ ଖାଲି ମୋ ସାଙ୍ଗରେ ତାଙ୍କ ଆଗରେ କହିଦବୁ ତୁ ବାହା ହେବାକୁ ରାଜି ବୋଲି, ସେ ଖୁସି ହେଇଯିବେ, ତାପରେ ସେ ପ୍ରସ୍ତାବ ନେଇ ବଳେ ଏଠିକି ଆସିବେ ନାହିଁ। ଏତେ ବଡ କଥା ପାଇଁ ମୁଁ ଯିବି କଣ? ଏମିତି ଯିବି, ରହିଥା ତୁ ଟିକେ ବସିଥା, ମୁଁ ଟିକେ ମୁଣ୍ଡ କୁଣ୍ଡି ପାଉଡର ଲଗେଇ ଆସୁଛି, ବସିଥା ବସିଥା। ବିଜୁଳିର ବୁଦ୍ଧିକୁ ମାନିବାକୁ ପଡିବ, ପିଲା ତ ଖଣ୍ଡେ। ଆଉ ମା ଟିକେ ସଳ ସଳ ବାହାରିବା। ଆଜି ତ ବାହାଘର ପ୍ରସ୍ତାବ ହେଲା ବୋଲିକି ଜାଣ, ଭାବିବାର କିଛି ନାହିଁ, ମୁଁ ଅଛି ମାନେ ଭାବିବାର କିଛି ନାହିଁ। ହଁ ସବୁଥିରେ ହଁ ହାଁ କଲା, ହେଲେ ଠିକ ସମୟରେ ଫୁଟେଇ ଦେଲା। ମୁଁ ବସିଛି ମୋ ଧୋତିରେ ବାଣ ବାନ୍ଧି ଦେଲା, ମୁଁ ଜାଣିପାରିଲିନି ଢୋଢା ହେଇକିରି ଫୁଟିଲା। ଦେଖୁନାହାନ୍ତି ମୋର କଣ ହେଇଛି? ଆଜ୍ଞା ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି, ମତେ ଆଉ ସେତିକି ଯିବାକୁ କହିବେ ନାହିଁ। ତୁ ଏତେ ଡେରି କାଇଁ କରୁଛୁ ଯେ, ତୁ ଜାଣିଛୁ ମୁଁ କେତେ କାମ ଧନ୍ଦା ଛାଡିକି ତୋ ପାଖକୁ ଏଠିକି ଆସୁଛି। କୁକୁଡ଼ାଟା ଅଣ୍ଡା ଦେଲେ ତ ପୁଣି ନେଇକି ଆସିବି ନା। ଅଣ୍ଡା କଣ ହବ, ଅଣ୍ଡା କଣ ହବ, ଅଣ୍ଡା ଖାଇଲେ
ବଳ ହବ କାହିଁ ମୋର କଣ ତାକତ ନାହିଁ କି ହେଲା ଯେ ମୋର ଯୁବା ବୟସକୁ ତମର ଯିବା ବୟସ ଅଣ୍ଡା ଫଣ୍ଡା ଖାଇ ଟିକେ ବଳ ହେଲେ ତମର ମୋର ଯୋଡ଼ିଟା ଜମିବ ନା ବୁଝିଲୁ ନେଉଳି ଆମ ରଘୁପତି ରାଘବ ରାଧାରାମ ଗୋଟା କଣ ଅଭିଶାପ ପଡିଛି ସେ ଦି ଜଣ ଅଧା ବୟସ ହେଲାଣି ହେଲେ କିଛି କୁଆଡୁ ନାହିଁ ଆଉ ମୋ ଅବସ୍ଥା ତ ଦିନକୁ ଦିନ ମଉଳି ମଳି ଯାଉଛି କାଇଁ ମୁଁ ଉପରେ ଅଛି ହଁ ଯେ ହେଲେ ବା ହେଲା ପରେ କେମିତି ତତେ ନେଇ ସଂସାର କରିବି ସେଇ ଚିନ୍ତା ମତେ ଘାରୁଛି ଦେଖୁନୁ ମୋ ଦେହରେ ହାତ ମାରି ଦେଖୁନୁ କେମିତି ଆତି ଫୁଟୁଛି ଦେହଟା ଖାଲି କେମିତି ସିରିସିରି ଲାଗୁଛି ଛୁଆ ଫୁଟି ଗଲାଣି ତୋର ଏତେ ବାବା ନାଇଁ ବାବା ନାଇଁ ମୁଁ ତତେ ସମ୍ଭାଳି ପାରିବିନି ମୁଁ ବାବା ଚାଲିଲି ନେଉଳି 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 ଆଜ୍ଞା ସାରେ ଆଜ୍ଞା ଆଜ୍ଞା ସାରେ ସାରେ କଣ ହେଲା ରାଜାରାମ ଏମିତି ଧଇଁ ସଇଁ ହଉଛ ସବୁ ସରିଗଲା ଆଜ୍ଞା ସବୁ ସରିଗଲା କଣ ହେଇଛି ଆପଣ ଆଗେ ଜାତକଟା ଦେଲେ ମୁଁ ଜ୍ୟୋତିଷକୁ ଦେଖେଇକି ଆସେ ଏ ଜନ୍ମରେ ଆପଣଙ୍କର ବାହାଘର ଯୋଗ ଅଛି କି ନାହିଁ ଆରେ ରାଜାରାମ ଜାତକ କଣ ଦେଖେଇବୁ ଆମ ରଘୁପତି ଭାଇ ପରା ଗୋଟାଏ ଝିଅ ଅଛି ବିଜୁଳି ଆଉ ବିଜୁଳି ନାହିଁ କି ଘଡ଼ଘଡ଼ି ନାହିଁ ଆଜ୍ଞା ଖାଲି ମଳୟ ପବନ ବହୁଛି କି ନାଚ କି ଗୀତ ସେ ସହରୀ ବାବୁକୁ ବିଜୁଳି ଭଲ ପାଉଛି ଆପଣ ମୋ ଉପରେ ଏମିତି ରାଗୁଛନ୍ତି ଯେମିତି ମୁଁ ବିଜୁଳିକି ଭଲ ପାଉଛି ତମେ ଏକଥା କେମିତି ଜାଣିଲ ମୁଁ ପୁରା ନିଜେ ସୋ ଚକ୍ଷୁରେ ଦେଖିକି ଆସିଛି ବିଜୁଳି ଆଲୋ ମା ବିଜୁଳି ବିଜୁଳି କଣ ହେଲା ବା ଏତେ ଲାହାରିକି କାଇଁ ଡାକୁଛୁ ନାଇଁ ମୁଁ କଣ କହୁଥିଲି କି ତୁ ତ ଗାଁରେ ଗୋଟିଏ ମାନେ ରାଇଜରେ ଗୋଟିଏ ଆଉ ସେଇଟା କଣ ତୁ ଜାଣିନଥିଲୁ ଏବେ ଜାଣିଲୁ ହଉ କହ କୋଉଥି ପାଇଁ ହେଇଛୁ ମୁଁ କଣ କହୁଥିଲି କି ତୋର କଣ କୋଠା ଘର ରହିବାକୁ ଇଚ୍ଛା ହୁଏ ନାଇଁ ହୁଏ ତୋର କଣ ମାନେ ଭଲ ଭଲ ଜିନିଷ ଖାଇବାକୁ ମନ ହୁଏ ନାଇଁ ହୁଏ ଆଉ ଗୋଟେ କଥା ମାନେ ଭଲ ଭଲ ପୋଷାକ ପିନ୍ଧିବାକୁ ମନ ହୁଏ କି ନାହିଁ ହୁଏ ଯେ ହେଲେ ମିଳୁଛି କୋଉଠୁ ଅନେଇଲ ଏତେ କଥା ତ ମନ ଭିତରେ ଲୁଚେଇ ରଖିଛୁ ଟି ତୁ ଖାଲି ଖୋଲିକି ଟିକେ ହଣ୍ଟା ମାରିଦେଲେ ନା ସବୁ ତ କାଶ ପାତଳ ଯାଇ ପଡିବ ସତେ କହିକି ଦେଖ ଆଚ୍ଛା ଆମ ରଘୁପତି ହଉ ତତେ କେମିତି ଲାଗନ୍ତି କାହିଁକି ତୁ କହିଲେ ତୋ ବାହାଘର ପ୍ରସ୍ତାବ ମୁଁ ତାଙ୍କ ସାଙ୍ଗରେ ପକାନ୍ତି ତୁ କହିଲେ ହଁ ମାରିଦେ ବାକି ସବୁ ମୋ ଉପରେ ଛାଡ଼ିଦେ ମତେ ଲାଜ ଲାଗୁଛି ଆଲୋ ଲାଜ କାଇଁ କରୁଛୁ ତୋ ମନ କଥା ତ ମୁଁ ସଫା ସଫା ପଢିଗଲି ତୁ ଖାଲି ମୋ ସାଙ୍ଗରେ ତାଙ୍କ ଆଗରେ କହିଦବୁ ତୁ ବାହାହବାକୁ ରାଜି ବୋଲି ସେ ଖୁସି ହେଇଯିବେ ତାପରେ ସେ ପ୍ରସ୍ତାବ ନେଇ ବଳେ ଏଠିକି ଆସିବେ ନାଇଁ ଏତେ ବଡ କଥା ପାଇଁ ମୁଁ ଯିବି କଣ ଏମିତି ଯିବି ରହିଥା ତୁ ଟିକେ ବସିଥା ମୁଁ ଟିକେ ମୁଣ୍ଡ କୁଣ୍ଡି ପାଉଡର ଲଗେଇ ଆସୁଛି ବସିଥା ବିଜୁଳିର ବୁଦ୍ଧିକୁ ମାନିବାକୁ ପଡିବ ପିଲା ତ ଖଣ୍ଡେ ଆଉ ମା ଟିକେ ସଳ ସଳ ବାହାରିଆ ଆଜି ତ ବାହାଘର ପ୍ରସ୍ତାବ ହେଲା ବୋଲିକି ଜାଣ ଭାବିବାର କିଛି ନାହିଁ ମୁଁ ଅଛି ମାନେ ଭାବିବାର କିଛି ନାହିଁ ହଁ ସବୁଥିରେ ହଁ ହାଁ କଲା ହେଲେ ଠିକ ସମୟରେ ଫୁଟେଇ ଦେଲା ମୁଁ ବସିଛି ମୋ ଧୋତିରେ ବାଣ ବାନ୍ଧିଦେଲା ମୁଁ ଜାଣିପାରିଲିନି ଢୋଢା ହେଇକିରି ଫୁଟିଲା ଦେଖୁନାହାନ୍ତି ମୋର କଣ ହେଇଛି ଆଜ୍ଞା ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି ମତେ ଆଉ ସେତିକି ଯିବାକୁ କହିବେ ନାହିଁ।